ହାଇ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆମେ କାଜଲ ସୁରେନ୍ଦ୍ର ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ମୁଁ ଯାଉଛି ମୋ ପୁଅକୁ ହସ୍ପିଟାଲ ନେଇକି, କାହିଁକିନା ତାର କ'ଣ ଇନଫେକ୍ସନ୍ ହେଇଯାଇଛି, ନେଇକି ଯାଉଛି ହସ୍ପିଟାଲକୁ। ପୁଅକୁ ଦେଖେଇକି ଏବେ ବସ୍କୁ ୱେଟ୍ କରିଛି, ଏପର୍ଯ୍ୟନ୍ତ ବସ୍ ହିଁ ଆସିଲାନି। କ'ଣ କରିବି ଭଗବାନ, କେତେବେଳେ ଆସିବ ବସ୍? ଘରକୁ ଯିବି ଏଇଆ ତ ଭାବୁଛି ନା। ମାନେ ଇଏ ଜେଜେ ହଉଛନ୍ତି ଆମରି ଗାଁର। କହିଲି ତୁ ସେଠି ବସିଥା, ବର୍ଷାରେ ମୁଁ ଡାକିବି, ସେଇଥିପାଇଁ ସେ ସେଠି ବସିଛନ୍ତି ମତେ ଜଗି। ଯାହା ହଉ ଭଲ ଲୋକ ଅଛନ୍ତି ଆଜିକାଲି ଦୁନିଆରେ। ଦେଖୁଛନ୍ତି ସାଙ୍ଗମାନେ, ମୋ ପୁଅ ଖାଲି କାନ୍ଦୁଛି, ଏପଟ ସେପଟ ଅନଉଛି। କଣ କରିବି? ୱେଟ୍ କରିଛୁ ବସକୁ। ସେଇ ତ ସାଙ୍ଗମାନେ ଫାଇନାଲି ଘରେ ଆସି ପହଞ୍ଚିଗଲି। ଘରେ ଆସି ପହଞ୍ଚିଲା ବେଳକୁ ମଝିଆ ପୁଅ ମାନେ ମତେ ଖୋଜିକି ପୁରା ପାଳ କାନ୍ଦି କାନ୍ଦି ତା ଅବସ୍ଥା ଗଲାଣି। ଦିଟା ପିଲାଙ୍କୁ କେମିତି ନେଇକି ଯିବି, ସେଥିପାଇଁ ସାନ ଦେହ ଖରାପ ଥିଲା ବୋଲି ତାକୁ ନେଇକି ଯାଇଥିଲି ମେଡିକାଲ, ତାକୁ ଦେଖିକି ଆଇଲି। ତାପରେ ଏବେ ସାଙ୍ଗେ ସାଙ୍ଗେ ବଡ ପୁଅ ବି ସ୍କୁଲରୁ ଆସିଗଲା। ଦୁଷ୍ଟ ଗୁରା କଣ କରୁଛନ୍ତି ଦେଖନ୍ତୁ। କିଏ ଅନଉଛି? ଆଗରେ ହଁ ରେ କେହି ନଥିଲେ ବୋଲି ତ ସେଥିପାଇଁ ସାନ ପୁଅକୁ ମୁଁ ଏକୁଟିଆ ମେଡିକାଲ ନେଇକି ଗଲି। ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ମେଡିକାଲ ନେଇକି ଗଲି। ତ ଇଏ ଯେ ଜାଣିବି ନା, ଶୋଧିବେ, କହିବେ କଣ ପାଇଁ ନେଇକି ଯାଉଥିଲୁ, କଣ ପାଇଁ ନେଇକି ଯାଇଛୁ? ମୁଁ ଆସିଥିଲି ଯାଇଥାନ୍ତି, ସେ କାମକୁ ଯାଇନ୍ତି ସମସ୍ତେ, ପୁଣି ବାଧାରେ ଆସିବେ, ପୁଣି ନେଇକି ଯିବ ଗାଡି ଚଲେଇକି, ବାଧା ହବନି। ସେଥିପାଇଁ ମୁଁ ଆଗତୁରା ନେଇକି ତାକୁ ଦେଖେଇ ଦେଇ ଆଇଲି। ଯାହା ହଉ ଆଗତୁରା ଯାଇ ଦେଖେଇ ଦେଇ ଆଇଲି, ଏବେ ତ ଆସିଲି।